ନମସ୍କାର ଦର୍ଶକ ବନ୍ଧୁ, ମାୟା ଓ ମମତା ଓଡ଼ିଆ ସିରିଏଲରେ ଦେଖିବାକୁ ପାଇବେ, ଆଦର୍ଶ ପଲ୍ଲବୀ ଆଉ ମାନବଙ୍କର ଫଟୋକୁ ଏକାଠି ଦେଖିବା ପରେ ସେ ଫଟୋକୁ ଚିରିକି ଫୋପାଡ଼ି ଦେଉଛନ୍ତି ଆଉ କହୁଛନ୍ତି, "ଏସବୁ ମିଛ, ମିଛ, ମିଛ।" ଆଉ ତାପରେ ରୂପସା କହୁଛନ୍ତି, "ନାଇଁ ଆଦର୍ଶ, ଏସବୁ ମିଛ ନୁହେଁ, ଏସବୁ ସତ।" ରୂପସାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ କହୁଛନ୍ତି, "ଚୁପ୍ ରୁହ ରୂପସା, ନହେଲେ ମୋ ଠାରୁ ଖରାପ କେହି ବି ହେବେନି।" ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୂପସା ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଆଦର୍ଶ କହୁଛନ୍ତି, "ମାନବ, ତୁ ଭଲରେ ଭଲରେ ଏଠାରୁ ଚାଲିଯା, ନହେଲେ ମୁଁ ତୋର କି ଅବସ୍ଥା କରିବି ସେଇଟା ମୁଁ ନିଜେ ବି ଜାଣିନି।" ଆଦର୍ଶଙ୍କର ରାଗ ଦେଖିବା ପରେ ମାନବ ସେଠାରୁ ଚୁପଚାପ ଚାଲି ଯାଉଛନ୍ତି। ଆଉ ତାପରେ ପଲ୍ଲବୀ କହୁଛନ୍ତି, "ବହୁତ ହେଇଗଲା ଏସବୁ। ନା ଏବେ ମୁଁ କାହା କଥା ଶୁଣିବାକୁ ଚାହୁଁଛି, ନା ଏବେ ମୁଁ କାହାରିକୁ କିଛି କହିବାକୁ ଚାହୁଁଛି। ଆପଣମାନେ ପ୍ଲିଜ୍ ଏଠାରୁ ଚାଲିଯାଆନ୍ତୁ ଆଉ ମୋତେ ଏକା ରହିବାକୁ ଦିଅନ୍ତୁ।" ଆଉ ତାପରେ ମାୟା ଆଦର୍ଶଙ୍କୁ କହୁଛନ୍ତି, "ଚାଲ ଘରକୁ ଯିବା।" ଏମିତି କହି ମାୟା ସେଠାରୁ ଚାଲି ଯାଉଛନ୍ତି ଆଉ ଆଦର୍ଶ ପଲ୍ଲବୀଙ୍କ ମୁହଁକୁ ଚାହିଁକି ସେଠାରୁ ଚାଲି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆଦର୍ଶଙ୍କ ମନରେ ପଲ୍ଲବୀଙ୍କ ପ୍ରତି ଡାଉଟ୍ ହେବ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।